ଝାରସୁଗୁଡ଼ା ଉପନିର୍ବାଚନ ଦଶମ ରାଉଣ୍ଡ ସରିଛି। ଲଗାତାର ଭାବେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ଆଗରେ ରହିଛନ୍ତି। ଏହି ଦଶମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡିକୁ ମିଳିଛି 5870 ଖଣ୍ଡ ଭୋଟ, ବିଜେପିକୁ ମିଳିଛି 3976 ଏବଂ କଂଗ୍ରେସକୁ ମିଳିଛି 243 ଖଣ୍ଡ ଭୋଟ। ଏହି ଦଶମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି 25484 ଖଣ୍ଡ ଭୋଟରେ ଆଗୁଆ ରହିଛି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ ତୃତୀୟ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ଆଉ ଥରେ ଆପଣଙ୍କୁ କହି ରଖୁଛୁ, ଦଶମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡିକୁ ମିଳିଛି 5870 ଖଣ୍ଡ ଭୋଟ, ବିଜେପିକୁ 3976, କଂଗ୍ରେସ 243। ଆଉ ମୋଟ ଏହି ଦଶମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ 25484 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି।